ପ୍ରଥମ ଥର ପାଇଁ ନୂତନ ଶିକ୍ଷା ବ୍ୟବସ୍ଥା ନିୟମ ଅନୁସାରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ 13ଟି ବିଦ୍ୟାଳୟରେ ଆରମ୍ଭ ହେଉଅଛି। ଏହି ଅବସରରେ ଆଜି 10ଟା ସମୟରେ ସେମିଟିଭ୍ 1 ପରୀକ୍ଷା କୋଭିଡ୍ କଟକଣା ମଧ୍ୟରେ ଅନୁଷ୍ଠିତ ହେଉଅଛି। ବିଶେଷ କରି ବାଗ୍ମୀ ବିଶ୍ୱନାଥ ସରକାରୀ ଉଚ୍ଚ ବିଦ୍ୟାଳୟ ମୂଳ ବସନ୍ତଠାରେ 5ଟି ବିଦ୍ୟାଳୟର 148 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଏଥିସହ ଅନ୍ୟ 12 ଗୋଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଶାନ୍ତି ଶୃଙ୍ଖଳା ସହ ଅନୁଷ୍ଠିତ ହେଉଅଛି। ମାହାଙ୍ଗାରୁ କୀର୍ତ୍ତିରଞ୍ଜନ ମହାରଣଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା। ଅନନ୍ତ କୁମାର ବେହେରା, ସେଣ୍ଟର ସୁପରିଟେଣ୍ଡେଣ୍ଟ, ଗାନ୍ଧୀ ଶିକ୍ଷାଶ୍ରମ, କଇଥା। ଆଜି ପରୀକ୍ଷା ହେଉଛି, କେମିତି କ'ଣ କେମିତି? ପରୀକ୍ଷା ବୋର୍ଡ଼ର ନିୟମ ଅନୁସାରେ ଶାନ୍ତି ଶୃଙ୍ଖଳାର ସହ ଚାଲିଛି। ହଲ୍ରେ ଆମେ ସବୁ ଚେକିଂ କରୁଛୁ, ଗେଟ୍ ଚେକିଂ ମଧ୍ୟ ହେଉଛି। ଯେମିତି ସରକାରଙ୍କ ବ୍ୟବସ୍ଥା ଅନୁସାରେ ଚାଲିଛି। ମାସ୍କ ଚେକିଂ, ଗେଟ୍ ପାଖରେ ଆମେ ସାନିଟାଇଜର ସାହାଯ୍ୟରେ ତାଙ୍କ ହାତ ସବୁ ଇଏ କରୁଛୁ, ସାନିଟାଇଜ୍ କରୁଛୁ। ସବୁ କାମ ଠିକ୍ଠାକ୍ ଢଙ୍ଗରେ ଚାଲିଛି। କେତେ ସମୟ ପରୀକ୍ଷା ହେବ? ପରୀକ୍ଷା, ଏ ପରୀକ୍ଷାଟି 1:15ରେ ସରିବ। ମ୍ୟାଥମେଟିକ୍ସ ଅଛି, 15 ମିନିଟ୍ ଏକ୍ସଟ୍ରା ଟାଇମ୍ ଦିଆଯିବ। ତେଣୁ ଏ ପରୀକ୍ଷାଟା 1:15ରେ ସରିବ।